ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅତିରିକ୍ତ ପୁଲିସ ଅଧିକ୍ଷକ ବିକୁଛନ୍ତି ପିଜୁଳି। ଏ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କାହିଁକିନା ଜିଲ୍ଲାର ଅତିରିକ୍ତ ପୁଲିସ ଅଧିକ୍ଷକ ତନ୍ମୟ ସକାଳେ ଆମେ କହିପାରିବା ବଜାରକୁ ଆସିଥିଲେ ବୁଲିବାକୁ। ସେତେବେଳେ ଜଣେ ପିଜୁଳି ବିକ୍ରେତା ତାଙ୍କୁ ଡାକିଲେ, ଭାଇ ମୋଠାରୁ ଠେଲା ଗାଡ଼ିରୁ ଟିକେ ଦେଖୁଥାଅ, ମୁଁ ଖାଇ ନେଉଛି। ପୁଲିସ ଅଧିକ୍ଷକ କେବଳ ଠେଲା ଗାଡ଼ି ଉପରେ ନଜର ରଖିନଥିଲେ, ବରଂ ପିଜୁଳି ବିକ୍ରି କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଗ୍ରାହକମାନେ ଯେମିତି ଫେରି ନଯାଆନ୍ତି ସେଥିପାଇଁ ନିଜ ହାତରେ ନିକିତି ଧରିଥିଲେ। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଅତିରିକ୍ତ ପୁଲିସ ଅଧିକ୍ଷକ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଠିଆ ହୋଇ ପିଜୁଳି ବିକୁଥିଲେ। ଦୋକାନୀ ପୁରା ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଛନ୍ତି, ମୁଁ ପ୍ରତିଦିନ ଏହି ଅଞ୍ଚଳରେ ପିଜୁଳି ବିକ୍ରି କରେ। ଶନିବାର ସକାଳେ ସେ ଠେଲା ଗାଡ଼ି ଧରି ପିଜୁଳି ବିକ୍ରି କରୁଥିଲେ। ତାଙ୍କୁ ନ ଜାଣି ଠେଲା ଗାଡ଼ି ଜଗିବା ପାଇଁ କହିଥିଲି। ମୁଁ ଯେତେବେଳେ ଜାଣିନଥିଲି ସେ ଏତେ ମହାନ ପୁଲିସ ଅଧିକାରୀ, ମୁଁ କଳ୍ପନା କରିପାରୁନଥିଲି ଯେ ସେ ମୋର ଚାହିଦାକୁ ଚୁପଚାପ ଗ୍ରହଣ କରିବେ। ତଥାପି ମୁଁ ଖୁସି ଯେ ସେ ମୋ ଠେଲା ଗାଡ଼ିରୁ ଏହି ଉପାୟରେ ପିଜୁଳି ବିକ୍ରି କଲେ। ଦୋକାନୀ ଫେରିବା ପରେ ତନ୍ମୟ ନିଜ ଇଚ୍ଛାରେ ଚାଲିଗଲେ। ପରେ ଦେଖିଲେ ତାଙ୍କ ଭିଡ଼ିଓ ଓ ଛବି ଭାଇରାଲ ହେଉଛି। ତନ୍ମୟ କହିଛନ୍ତି ଯେ ଯେତେବେଳେ ସେ ନିଜର ପରିଚୟ ଗୁପ୍ତ ରଖି ବିଭିନ୍ନ ସ୍ଥାନରେ ବୁଲାବୁଲି କରିଥାନ୍ତି, ସେ ମଧ୍ୟ ସହରରେ ଯାନବାହନର ଅବସ୍ଥା ଦେଖିବା ସାଧାରଣ ଲୋକଙ୍କ ମନ ବୁଝିବା ପାଇଁ ଶନିବାର ବାହାରକୁ ଯାଇଥିଲେ। ମୁଁ ବୁଝିପାରିଲି ନାହିଁ ଯେ ଖବରଟି ଭାଇରାଲ ହେବ, କ୍ରେତାମାନେ ମଧ୍ୟ ଖୁସି ହେବେ। ଅନେକ ଲୋକ କହିଛନ୍ତି ଯେ ନିଜେ ପୁଲିସ ଅଧିକାରୀଙ୍କ ଠାରୁ ପିଜୁଳି କିଣି ଏହି ଦିନ ସ୍ମରଣୀୟ ରହିଥିଲା।